ଉପକୂଳ ଓଡ଼ିଶାରୁ ଆମର ଯେଉଁ ରହିଛି ପୁରା ଭୁବନେଶ୍ୱର ସରି ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ନେଇକରି ଯେଉଁ ରହିଛି ଗୋଟେ ରହିଛି ଯେଉଁ ଇଏଟା ଆପଣଙ୍କର ଲାଇନଟା ସେଇଟା ଅପ୍ ଟୁ ସମ୍ବଲପୁର ପର୍ଯ୍ୟନ୍ତ ରହୁଛି ମାନେ ଜୋନ୍ 3ରେ ଓଡ଼ିଶା ରିଜନ୍ ରହୁଛି ଜୋନ୍ 3ରେ 6 ମ୍ୟାଗ୍ନିଚ୍ୟୁଡ୍ ପର୍ଯ୍ୟନ୍ତ ଭୂମିକମ୍ପ ହେବାର ସମ୍ଭାବନା ଥାଏ କିନ୍ତୁ ଓଡ଼ିଶାରେ ସେମିତି କିଛି ଲାଷ୍ଟ 15-20 ବର୍ଷ ସେମିତି କିଛି ବଡ଼ ଭୂମିକମ୍ପ କିନ୍ତୁ ଡିଷ୍ଟାନ୍ସରେ ହେଇଛି ଏଠି ସେକିଂ ବା ଏଠି ଯେଉଁ କମ୍ପନଟା ଅନୁଭୂତ ହୋଇଛି କିନ୍ତୁ ଏହା ଲୋକାଲାଇଜ୍ରେ ଏତେ ଅଧିକାଂଶ ଗଞ୍ଜାମ ପଟରୁ ବି ଆସିବାର ମୁଁ ଦେଖିଛି କିନ୍ତୁ ମ୍ୟାଗ୍ନିଚ୍ୟୁଡ୍ 3-4 ରହୁଛି ବେଶୀ ଅଧିକ ଯାଇନି 3-4 କିନ୍ତୁ ବଙ୍ଗୋପସାଗରରେ ବି ଅଧିକାଂଶ ଭୂମିକମ୍ପ ହେଉଛି ମ୍ୟାଗ୍ନିଚ୍ୟୁଡ୍ 4, 4.5, 5.2 ଆ ଭିତରେ ରହୁଛି କିନ୍ତୁ ବଡ଼ ଭୂମିକମ୍ପ 2014ରେ ହେଇଥିଲା ମେ ମାସରେ ସେଥିରେ 6 ମ୍ୟାଗ୍ନିଚ୍ୟୁଡ୍ ଥିଲା ଯେଉଁଟାକି ପାରାଦୀପରୁ ଆରାଉଣ୍ଡ 200 କିଲୋମିଟର କିନ୍ତୁ ଭୂମିକମ୍ପର ଆମେ ଫୋରକାଷ୍ଟ କରିପାରୁନୁ ନା କେଉଁ ଜାଗାରେ ହେବ ତାର ଟାଇମ୍ କେତେବେଳେ ହେବ ଆଉ କେଉଁ ଜାଗାରେ ହେବ ଆଉ ତାର ମ୍ୟାଗ୍ନିଚ୍ୟୁଡ୍ କେତେ ରହିବ ସେଟା ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି କୌଣସି କଣ୍ଟ୍ରି ଦ୍ୱାରା ଡେଭଲପ୍ କରାହେଇନି କିନ୍ତୁ ଭୂମିକମ୍ପ ସବୁଆଡ଼େ ହୁଏ ନା ଯେଉଁଠି ତାର ମାନେ ଭୂମିକମ୍ପ ବେଲ୍ଟ ଅଛି ସେଇ ରିଜନ୍ ଉତ୍ତର ପୂର୍ବାଞ୍ଚଳ ହେଲା ଆପଣଙ୍କର ଭୁଜ ରିଜନ୍ ହେଲା ଜାମ୍ମୁ କାଶ୍ମୀର ହେଲା ହିନ୍ଦୁକୁଶ ହେଲା ହିମାଳୟନ ଫୁଟ୍ ହିଲ୍ସ ହେଲା ସେଠି ସମ୍ଭାବନା ରହୁଛି ଆଉ ସେଠି ଭୂମିକମ୍ପ ହେଉଛି ସେଠି ହେଇପାରେ କିନ୍ତୁ ଓଡ଼ିଶାରେ କାହିଁ ସେମିତି କିଛି ବଡ଼ ଭୂମିକମ୍ପର ରିସେଣ୍ଟ ପାଷ୍ଟ ହେଇନି କିନ୍ତୁ ଭୂମିକମ୍ପ ହେଇପାରେ ତାର ଫୋରକାଷ୍ଟ ନାହିଁ ମୁଁ ଏତେ କହିପାରିବିନି ସେ ବିଷୟରେ ହଁ ଡିପେଣ୍ଡ କରୁଛି କେମିତିଆ ତାର ମ୍ୟାଗ୍ନିଚ୍ୟୁଡ୍ ରହିବ ଆଉ ତାର ଯେଉଁଠି ଭୂକମ୍ପର ଉତ୍ପତ୍ତି ସ୍ଥଳ ସେମିତି ସେଠି ତାର ରପ୍ଚର କେମିତି ରହୁଛି ମାଟିର ତାପରେ ନିର୍ଭର କରୁଛି ସୁନାମି ଜେନେରେସନର ଜେନେରାଲି ସୁନାମି 7.5 ମ୍ୟାଗ୍ନିଚ୍ୟୁଡ୍ ବା ଏଭବ ହେଲେ ସୁନାମି ଜେନେରେଟ୍ ହେଇପାରେ ନାଇଁ ଓଡ଼ିଶା ଉପରେ ସମୁଦ୍ର ଗଭୀରତା କମ୍ ଅଛି ସେଥିପାଇଁ ଆମର ଯେଉଁ ସାଇକ୍ଲୋନ୍ ହୁଏ ସାଇକ୍ଲୋନ୍ ଷ୍ଟର୍ମ ସହ ଧୀରେ ଧୀରେ ଆପଣ ଗଞ୍ଜାମ ପାଖରୁ ଯଦି ଯିବେ ବାଲେଶ୍ୱରରେ ଅଧିକ ଯଦି କୌଣସି ସାଇକ୍ଲୋନ୍ ବାଲେଶ୍ୱର ଦେଇ ମୁଭମେଣ୍ଟ କରେ ସେଠି ଷ୍ଟର୍ମ ସହ ଯାଇଠି ବଢ଼ିଯିବ ଯେତିକି ଆମର 99 ପାରାଦୀପ ପାଖରେ ଥିଲା ସେଥିପାଇଁ ବାଂଲାଦେଶରେ ବହୁତ କାରଣ ବାଂଲାଦେଶର ତାର ସମୁଦ୍ରର ହାଇଟ୍ କମ୍ ଅଛି ସେଠି ଆପଣଙ୍କର ମାନେ ଯେତେବେଳେ ସାଇକ୍ଲୋନ୍ ହୁଏ ସେଠି ଷ୍ଟର୍ମ ସହ ହାଇଟ୍ ବହୁତ ବଢ଼ିଯାଏ ଯାହାଫଳରେ କି ବାଂଲାଦେଶ ବହୁତ କ୍ଷୟକ୍ଷତି କରେ କିନ୍ତୁ ଇନ୍ ଜେନେରାଲ ଯେଉଁଠି ଷ୍ଟର୍ମ ସର୍ଜ ବଢ଼ୁଛି ସାଇକ୍ଲୋନ୍ ପ୍ରଭାବରେ କାରଣ ହାଇଟ୍ କମ୍ ରହିଛି କିନ୍ତୁ ସେଠି ଭୂମିକମ୍ପ ହେଲେ ଯେଉଁ ସୁନାମି ଜେନେରେଟ୍ ହେଉଛି ଅଧିକ ଗଭୀର ଯେଉଁଠି ରହିବ ସେଠି ସୁନାମିର ହାଇଟ୍ଟା ବଢ଼ିବ ନାଇଁ ସେମିତି ଆମେ କହିପାରିବୁନି ବିପଦ ନାହିଁ ବୋଲି କାରଣ ମୁଁ ଫୋରକାଷ୍ଟ ନାହିଁ ସେମିତି ମୁଁ କହିପାରିବିନି କିନ୍ତୁ ଏ ତ ଜୋନ୍ 3ରେ ରହୁଛି ପ୍ରୋବାବିଲିଟି ରହିଛି ଭୂମିକମ୍ପ ହେବାର ସେମାନେ ତାଙ୍କର ମୁଁ ଭାବୁଛି ସେସ୍ମିକ୍ ଫ୍ୟାକ୍ଟର୍ସ ଆପ୍ଲାଏ କରିକି କୋଉଠି ଥାଇପାରନ୍ତି ବୁରି ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ତାର କିଛି ରହିଛି ଗାଇଡଲାଇନ୍ସ ସେମାନେ କେତେ ଷ୍ଟୋରୀ ବିଲ୍ଡିଂ କଲେ କ'ଣ କ'ଣ ଫ୍ୟାକ୍ଟର୍ସ ଭୂମିକମ୍ପର ଯେଉଁ ସେସ୍ମିକ୍ ଫ୍ୟାକ୍ଟର୍ସ ସେମାନେ ଆପ୍ଲାଏ କରୁଥିବେ କନଷ୍ଟ୍ରକ୍ସନ୍ କଲାବେଳେ ଆଉ କ'ଣ ଟାଉନ୍ ପ୍ଲାନିଂ ଯେଉଁ ଅଛି ସେମାନେ ତାକୁ ଭେରିଫାଇ କରୁଥିବେ କାରଣ ସେମାନେ ଆପ୍ରୁଭାଲ୍ ଦେଉଛନ୍ତି